କଂଗ୍ରେସର ବରିଷ୍ଠ ନେତା ଶଶି ଥରୁରଙ୍କର ମଉସା ମାଉସୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଭାଜପାରେ ଯୋଗ ଦେବା ଅବସରରେ ଶଶିଙ୍କ ମଉସା ଶଶି କୁମାର କହିଛନ୍ତି ଯେ ମୂଳରୁ ସେ ଭାଜପାରେ ସମର୍ଥକ ଅଛନ୍ତି, ଏଣୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା କଥାର କିଛି ନୂତନତ୍ୱ ନାହିଁ। ଶଶି ଥରୁରଙ୍କର ମାଉସୀ ଶୋଭନା କହନ୍ତି, ଭାରତୀୟ ଜନତା ପାର୍ଟି ହିଁ କେବଳ କେରଳ ଓ ଭାରତ ବିକାଶ କରିପାରିବ। ଭାଜପାରେ ଆହୁରି ଅଧିସଂଖ୍ୟକ ବରିଷ୍ଠ ବ୍ୟକ୍ତି ବି ଯୋଗ ଦେବେ ବୋଲି ସେ କହିଛନ୍ତି। ଏଥର ଦଳର ପ୍ରଚାର କାର୍ଯ୍ୟରେ ସେ ଅଧିକ ନିୟୋଜିତ ହେବେ ବୋଲି ମଧ୍ୟ ଶଶି ଥରୁରଙ୍କ ମାଉସୀ ଶୋଭନା କହିଛନ୍ତି। ଏହି ଅବସରରେ ଭିନ୍ନ ଭିନ୍ନ ପୃଷ୍ଠଭୂମିରୁ ଆସିଥିବା 14 ଜଣ ନୂଆ ସଦସ୍ୟଙ୍କୁ ଭାଜପାରେ କେରଳ ଅଧ୍ୟକ୍ଷ PS ଶ୍ରୀଧରନଙ୍କ ସ୍ୱାଗତ କରିଥିଲେ। ଏହା ପୂର୍ବରୁ କେରଳର କଂଗ୍ରେସ ମୁଖପାତ୍ର ତଥା ସୋନିଆ ଗାନ୍ଧୀଙ୍କ ନିକଟତର ବୋଲି କୁହାଯାଉଥିବା ନେତା ଟମ୍ ବଡ଼କ ଭାଜପାରେ ଯୋଗ ଦେଇଥିଲେ।